नमस्कार रैंकर्स ओडिशा यूट्यूब चैनल को आपण मानको स्वागत। आज यही सेक्शन में आम आलोचना करवा एनवायरमेंटल साइंस किसी महत्वपूर्ण क्वेश्चन जहाँकि आपण को आपंकर एग्जाम बहुत हेल्पफुल हम कारण ओटीईटी मान हूँ प्रीवियस ईयर क्वेश्चन रेल जदि प्रीवियस ईयर क्वेश्चन को आप भल भाव प्राक्टिस कर बहुत बड़ भूल कर तेणु एग्जाम दवा पूर्व आटलिस्ट प्रीवियस ईयर क्वेश्चन को थरे कि दुथर पढ़ी पूरा प्राक्ट कर जातु कारण प्रीवियस ईयर क्वेश्चन 10 कि 12 क्वेश्चन आपड़ा रिपीट होवार चांस रही अधिक भी हो पाए कहीहब कारण केवल आमर पेडागोजी 10 कि 12 क्वेश्चन रिपीट हो जाए सब मिसाइकना 10 रु 12 क्वेश्चन रिपीट होती तेणु प्रीवियस ईयर क्वेश्चन को प्राक्ट करा निहरी चलन देखिए आम एनवायरमेंटल साइंस किसी क्वेश्चन अच्छी ताको आज डिस्कशन करिया। आम राज्यर केेणी पर्यंत विज्ञान और सामाजिक विज्ञान को एक समन्वित पाठ्यक्रम परिवेश विज्ञान भाव रखा जाए राइट आंसर है जो तृतीय रु पंचम श्रेणी कारण तृतीय रु आम स्टार्ट परिवेश विज्ञान पंचम एतेपर देन षष्ठ रु सप्तम रु आ परिवेश विज्ञान ना स्वतंत्र विषय विभक्त करा विज्ञान इतिहास नगर विज्ञान भूगोल यही भाव में विभक्त हो जाए तार अच्छे क्यों दिन पृथ्वीर समस्त स्थान दिन और रातिर अवधि समान माने दिन और राति समान रहे कौ दिन एट राइट आंसर है सेप्टेम्बर 23 और मार्च 21 कहते इक्विनॉक्स डे आउ नाइट जो इक्वल हम ताको कौन कहते इक्विनॉक्स ताले एट राइट आंसर है सेप्टेम्बर 23 और मार्च 21 जन व्यक्ति ए ठारु बाहरी निजर ठीक बाम दिगरे थिबा सड़क रास्तार 5 किमी गति करे बी ठारे पहुँचिले सेठारु ठीक निजर डाहाण दिगरे थिबा अन्य एक सड़क रास्तार 12 किमी गति करे सी स्थान में पहुँचिले ए ठारु सी पर्यंत तांकर विस्थापन केते टिकेट कर दबा जन व्यक्ति ए ठारु पहुँचिले मनकर एटु बाहर की से केते 5 किलोमीटर गले पहुँचिले कोठी बी ठी तापर बी ठारे पहुँचे निजर डाहाण दिगरे जिते बड़े मन रखिए डाहाण दिग को आप जीवे मैंने क्लक वाइज जाऊँ मैंने क्लक जो घूरू से हीपटकू घूरू तेनालीपट गए बाँ कहला मैंने आंटी क्लक वाइज घूर 12 किलोमीटर गला पहुँचला कौटी सी जगार ताल ए ठार सी पर्यटन तक विस्थापन विस्थापन के विस्थापन विस्थापन हूँ शॉर्टेस्ट डिस्टेंस ये दूरता एमती जीव जाकिना यही पहुँच एटा कह दूरता डिस्टेंस जदि पूरा सर्टकट्र बाटर जाइना पहुँची से स्थान कहते हैं कौन विस्थापन ये जदि 5 ये हूँ 12 आप मन रखिथे पिथागोरस त्रय त्रिप्लेट ये 5 ये 12 है ये निश्चिंत के 13 हम तेनालीटा राइट आंसर किए ऑप्शन सी छात व्यवहार कर लुहा चदर उपर केउटर लेपा दिया जाए था एटा राइट आंसर जो ऑप्शन सी जिंक जिंक रो प्रलेप दिया जाए कलंकी लागिवो नाही बोली गाल्वानाइजेशन रे मध्ये कोनो कोटेड करा जाए जिंक जिंक रो प्रलेप दिया जाए एक पदार्थर गलनांक एवं तरलांक एक अटे भूल एक पदार्थर स्फुटनांक और हिमांक एक अटे भूल एक पदार्थर गलनर उत्पाद एवं तल तरलनर उत्पाद एक अटे एटा होची राइट आंसर तेणु यहाँ राइट आंसर है जो ऑप्शन सी 3 ठीक आई टू आई भूल तले तीनोटी उक्ति दिखाई परिवेश परिसंस्था को नहीं गठित भूल परिवेश उभय जैविक और सामाजिक उत्पादन गुड़ी को नहीं गठित भूल परिवेश उभय सामाजिक एवं प्राकृतिक उत्पादन गुड़ी को नहीं गठित यहाँ हूँ राइट आंसर तेणु यार भी राइट आंसर है जो कि ऑप्शन सी 3 ठीक आई टू आई भूल प्राथमिक विद्यालय गुड़िक विद्यार्थी मानक मध्यरे परिष्कार परिच्छन्नता भिन्न भिन्न मात्रा रे परिलक्षित होता है यार मापन निम्ते निर्मुक्त मध्य के सर्वोत्तम साधनी अटे सुइटेबल टूल्स कौटा है चेकलिस्ट ना घटना वृत्तांत ना रेटिंग स्केल ना प्रश्न होता राइट आंसर है जो ऑप्शन सी रेटिंग स्केल कौन है जो रेटिंग स्केल केउटी दीर्घ उत्तरमूलक प्रश्न सह संपर्कित नुहे प्रश्नपत्र प्रस्तुत करने अपेक्षित सहज और सरल ठीक अच्छे उत्तर लेखिबा और मूल्यांकन बहु समय आवश्यक हुए ठीक परीक्षार्थी निजर स्वाधीन चिंताधारा व्यक्त कर ठीक मूल्यांकन व्यक्तिनिष्ठता रही न था रही थाए तेणु यही जो भूल ऑप्शन डी हो
ରାଇଟ୍ ଆନ୍ସର୍। ଜାତୀୟ ପାଠ୍ୟକ୍ରମ 2005 ଆଧାରରେ ଆମ ରାଜ୍ୟର ଉଚ୍ଚ ପ୍ରାଥମିକ ଶ୍ରେଣୀଗୁଡ଼ିକର ସାମାଜିକ ବିଜ୍ଞାନ ବିଷୟରେ କେଉଁଟିକୁ ଅନ୍ତର୍ଭୁକ୍ତ କରାଯାଇ ନାହିଁ? ପରିବେଶ ବିଜ୍ଞାନ, ଭୂଗୋଳ, ଇତିହାସ, ରାଜନୀତି ବିଜ୍ଞାନ। ଏଇଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ପରିବେଶ ବିଜ୍ଞାନ। କାରଣ ପରିବେଶ ବିଜ୍ଞାନ ଆମର ପଞ୍ଚମ ଏତେ ଅଛି, ତୃତୀୟରୁ ପଞ୍ଚମ। କେଉଁଠି ଭାରତର ସ୍ୱାଧୀନତା ସଂଗ୍ରାମର ଶେଷ ପର୍ଯ୍ୟନ୍ତ ମାନେ ସର୍ବଶେଷରେ କେଉଁଟା ଘଟିଥିଲା? ଚମ୍ପାରଣ ନା ଆଇନ ମାନେ ଅସହଯୋଗ ହେବନି, ଏଇଟା ରାଇଟ୍ ଆନ୍ସର୍ ହେଇଯିବ ଅଗଷ୍ଟ ବିପ୍ଳବ। କେବେ ହେଇଥିଲା କମେଣ୍ଟରେ ବତାନ୍ତୁ, କେବେ ହେଇଥିଲା କମେଣ୍ଟରେ ଆନ୍ସର୍ ଦିଅନ୍ତୁ। 132 ସ୍ୱରାଜ ଦଳ କେଉଁମାନେ ଗଠନ କରିଥିଲେ? ଉଗ୍ର ଜାତୀୟତାବାଦୀ, ଖିଲାପତ ଗୋଷ୍ଠୀ, ପରିବର୍ତ୍ତନଗାମୀ ଗୋଷ୍ଠୀ ନା ପରିବର୍ତ୍ତନ ବିରୋଧୀ ଗୋଷ୍ଠୀ? ଏଇଟା ରାଇଟ୍ ଆନ୍ସର୍, ପ୍ରୋ ଚେଞ୍ଜର ମାନେ ଆମର ସ୍ୱରାଜ ଦଳ ଗଠନ କରିଥିଲେ। ଏଇଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ପରିବର୍ତ୍ତନଗାମୀ ଗୋଷ୍ଠୀ। ଗାନ୍ଧୀଜୀଙ୍କୁ କିଏ ମହାତ୍ମା ଉପାଧି ପ୍ରଦାନ କରିଥିଲେ? ଏଇଟା ରାଇଟ୍ ଆନ୍ସର୍ ହେଇଯିବ ରବୀନ୍ଦ୍ରନାଥ ଠାକୁର। କିଏ? ରବୀନ୍ଦ୍ରନାଥ ଠାକୁର। ଯଦି ଜାତିର ପିତା ଆଖ୍ୟା କିଏ ଦେଇଥିଲେ? ସେ ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷ। ଲାଲ ଲଜପତ ରାୟ ଦେଇଛି, ତାଙ୍କୁ ପଞ୍ଜାବ କେଶରୀ ଲାଲ ଲଜପତ ରାୟ କହନ୍ତି। ସୀମାନ୍ତ ଗାନ୍ଧୀ ହେଉଛନ୍ତି ଖାନ ଅବଦୁଲ ଗଫର ଖାନ। ଅର୍ଥ ବିଲ୍ ସଂସଦରେ ଆଗତ ହେବା ଆଗରୁ କାହାର ଅନୁମତି ଆବଶ୍ୟକ? ଏଇଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ରାଷ୍ଟ୍ରପତି। ପ୍ରେସିଡେଣ୍ଟଙ୍କର ଅନୁମତି ନିଶ୍ଚିତ ଭାବରେ ଦରକାର ଅର୍ଥ ବିଲ୍ ସଂସଦରେ ଆଗତ ହେବା ଆଗରୁ। ନିଜ ରାୟର ପୁନର୍ବିଚାର କ୍ଷମତା କେଉଁ ନ୍ୟାୟାଳୟ ରହିଛି? ଏଇଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ସୁପ୍ରିମକୋର୍ଟ ବା ଉଚ୍ଚତମ ନ୍ୟାୟାଳୟ। କେଉଁ ନଦୀ ଉପତ୍ୟକା ଦ୍ୱାରା ଦକ୍ଷିଣ ଭାରତ ମାଳଭୂମି ଦୁଇ ଭାଗରେ ବିଭକ୍ତ ହୋଇଛି? ଏଠାରେ ଅପସନ୍ ହେଇଯିବ ଅପସନ୍ ବି ହୋଇଯିବ ରାଇଟ୍ ଆନ୍ସର୍, ନର୍ମଦା। ମନେ ରଖନ୍ତୁ ନର୍ମଦା ଆଉ ତାପ୍ତି ଦୁଇଟି ନଦୀ ଯିଏକି ଇଷ୍ଟ ଫ୍ଲୋଇଙ୍ଗ ରିଭର ଇଷ୍ଟକୁ ବହିଛି ହେଲା, ଆଉ ସବୁ କେଉଁଠି ନା ସରି, ନର୍ମଦା ଆଉ ତାପ୍ତି ୱେଷ୍ଟ ଫ୍ଲୋଇଙ୍ଗ ରିଭର, ଆଉ ସବୁ ନଦୀ କେଉଁଠି ଇଷ୍ଟ ଆଡ଼େ ବହିଛି, କିନ୍ତୁ ନର୍ମଦା ଆଉ ତାପ୍ତି କେଉଁଠି ୱେଷ୍ଟ ଫ୍ଲୋଇଙ୍ଗ ରିଭର। ଗୋଦାବରୀ ଦକ୍ଷିଣ ଭାରତର ଆକୁ କହନ୍ତି ଗଙ୍ଗା ନଦୀ, କାହାକୁ? ଗୋଦାବରୀ। ମୁଖ୍ୟତଃ କେଉଁ କାରକ ପାଇଁ ଦିଲ୍ଲୀର ତାପ ବ୍ୟବଧାନ ଚେନ୍ନାଇ ଅପେକ୍ଷା ଅଧିକ ହୋଇଥାଏ? ସମୁଦ୍ର ଠାରୁ ଦୂରତାଟା ଦିଲ୍ଲୀରେ ଅଧିକ, ତେଣୁ ତାର ତାପ ଅଧିକ ହୋଇଥାଏ। ବୃଷ୍ଟିପାତ ଦୃଷ୍ଟିକୋଣରୁ ମହାବଳେଶ୍ୱର ଯଦି ପୁନେ ତାହେଲେ ମାଙ୍ଗାଲୋର କ'ଣ ହବ? ମାଙ୍ଗାଲୋର ହବ କ'ଣ? ବେଙ୍ଗାଲୁରୁ ହେଲା, ବେଙ୍ଗାଲୁରୁ। ଚମ୍ବଲ ନଦୀରେ କେଉଁ ନଦୀବନ୍ଧ ଯୋଜନା ରହିଛି? ଗୋବିନ୍ଦ ସାଗର, ନାଗାର୍ଜୁନ, ରାଣା ପ୍ରତାପ ସାଗର ନା ସର୍ଦ୍ଦାର ସରୋବର? ଏଇଟା ହେଇଯିବ ଅପସନ୍ ସି, ରାଣା ପ୍ରତାପ ସାଗର ହେଲା। ନାଗାର୍ଜୁନ ସାଗର ବନ୍ଧ ହେଉଛି କୃଷ୍ଣା ନଦୀ ଉପରେ, ସର୍ଦ୍ଦାର ସରୋବର ହେଉଛି ନର୍ମଦା ନଦୀ ଉପରେ। କେଉଁଠି ଏକ ଅର୍ଥକାରୀ ଫସଲ ନୁହେଁ? ଆଖୁ, ମକା, କପା, ଝୋଟ। ଏଇଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ମେଜ୍ଟା ଗୋଟେ କ'ଣ କ୍ୟାସ୍ କ୍ରପ୍ ନୁହେଁ। ଆଖୁ ଗୋଟେ ଅର୍ଥକାରୀ, କପା ଗୋଟେ ଅର୍ଥକାରୀ, ଝୋଟ ବି ମଧ୍ୟ ଅର୍ଥକାରୀ ଫସଲ। ନିମ୍ନୋକ୍ତ କେଉଁଠି ଗ୍ଲୋବରେ ଠିକ୍ ଭାବେ ଦର୍ଶାଯାଇ ପାରିବ ନାହିଁ? ଏଠାରେ ଅପସନ୍ ଏ ହେଇଯିବ କ୍ଷୁଦ୍ର ଭୂମି ରୂପ। କ୍ଷୁଦ୍ର ଭୂମି ରୂପକୁ ସହଜରେ ଆମେ ଦର୍ଶାଇ ପାରିବା କିନ୍ତୁ ଠିକ୍ ଭାବରେ ମାନେ ପୁରା ଦର୍ଶାଇ ପାରିବା ନାହିଁ। କେଉଁ ପ୍ରକାର ପ୍ରଶ୍ନ ପ୍ରସ୍ତୁତ କରିବା ଜଟିଳ ଆଉ ସମୟ ସାପେକ୍ଷ କିନ୍ତୁ ମୂଲ୍ୟାୟନ ଦ୍ରୁତ ନିର୍ଭୁଲ ଆଉ ସହଜ ରହିଥାଏ? ଏଇଟା ରାଇଟ୍ ଆନ୍ସର୍ ହେଇଯିବ ବହୁ ବିକଳ୍ପ ମୂଳକ ହେଲା, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଯେଉଁଗୁଡ଼ା ତାକୁ ଆମେ ସହଜରେ ତିଆରି କରିପାରିବା, ସହଜରେ ତିଆରି ନୁହଁ ସମୟ ସାପେକ୍ଷ ଲାଗିବ କିନ୍ତୁ ସହଜରେ ମୂଲ୍ୟାଙ୍କନ ତାର ହୋଇପାରିବ। ଶ୍ରେଣୀଗୃହରେ ଭି ଉପତ୍ୟକ ସମ୍ବନ୍ଧରେ ଶିକ୍ଷାଦାନ ପାଇଁ ନିର୍ମିତ କେଉଁ ପଦ୍ଧତି ସର୍ବୋକୃଷ୍ଟ? ଏଇଟା ରାଇଟ୍ ଆନ୍ସର୍ ହେଉଛି ପ୍ରତିରୂପ ପ୍ରଦର୍ଶନ ବା ଡିସପ୍ଲେ, ଡିସପ୍ଲେଇଂ ମଡ଼େଲ ଦ୍ୱାରା। କାହା ଦ୍ୱାରା? ଡିସପ୍ଲେଇଂ, ପ୍ରତିରୂପ ପ୍ରଦର୍ଶନ ବା ଡିସପ୍ଲେଇଂ ମଡ଼େଲ ଦ୍ୱାରା। କେଉଁ ଯୋଡ଼ାଟି ଅସମ୍ମତ? ଘିଅ ହେଉଛି ସ୍ନେହ ସାର, ଡାଲି ହେଉଛି ଧାତୁ ସାର। ଏଇଟା ଭୁଲ ହେଇଯିବ ଆଉ କ'ଣ, ଡାଲି ହେଉନି, ଡାଲି ଧାତୁ ସାର ନୁହେଁ। ସବୁଠାରୁ ପୁଷ୍ଟିସାର ଅଧିକ ଥାଏ ସୋୟାବିନ, ମନେ ରଖନ୍ତୁ ସୋୟାବିନ ପୁଷ୍ଟିସାର ସବୁଠାରୁ ଅଧିକ ପୁଷ୍ଟିସାର କେଉଁଠି ଥାଏ? ସୋୟାବିନ। କେଉଁଠି ଜୈବ ଆବର୍ଜନା ନୁହେଁ? କାଗଜ, ପରିବା ଚୋପା, ଗୋବର ନା ଧାତୁ ମଳ? ଏଇଟା ରାଇଟ୍ ଆନ୍ସର୍ ହେଇଯିବ ଧାତୁ ମଳ। କେଉଁଠି ଅମ୍ଳ ବୃଷ୍ଟିର ପ୍ରଭାବ ନୁହେଁ? ମାଟିର ଉର୍ବରତା ହ୍ରାସ, ଜଳଚରଙ୍କର ଅଣ୍ଡା ନଷ୍ଟ, ଅଲଗା ବୃଦ୍ଧି ନା ଅଟ୍ଟାଳିକା ବିପଦଗ୍ରସ୍ତ ହେବା? ଏଇଟା ରାଇଟ୍ ଆନ୍ସର୍ ହେଇଯିବ ଅଲଗା ବୃଦ୍ଧି ହେଲା, ଆଲଗାଲ ବ୍ଲୁମ୍ଟା ଆମର ଇଫେକ୍ଟ ହୁଏ ନାହିଁ, ମାଟିର ଉର୍ବରତା ନଷ୍ଟ ହୁଏ, ଜଳଚରଙ୍କର ଅଣ୍ଡା ନଷ୍ଟ ହୋଇଯାଏ, ଅଟ୍ଟାଳିକା ବିପଦଗ୍ରସ୍ତ ହୁଏ। କେଉଁଠି ତାହାର ସମଗ୍ର ଶରୀର ଦ୍ୱାରା ସ୍ୱାଦ ଜାଣିପାରେ?
ଏଇଟା ରାଇଟ୍ ଆନ୍ସର ହେଇଯିବ ମାଛ। ମାଛ ହେଉଛି ତାର ସମଗ୍ର ଶରୀର ଦ୍ୱାରା ତା ସ୍ୱାଦ ଜାଣିପାରେ। ଉକ୍ତି ଗୁଡ଼ିକୁ ପଢ଼ି ଠିକ୍ ଟିକୁ ସୂଚାଅ। ଉଦ୍ଭିଦ ଉତ୍ସଦଣ୍ଡର ଜଳବାଷ୍ପ ବାୟୁମଣ୍ଡଳକୁ ନିଷ୍କାସିତ କରେ, ଠିକ୍ ଅଛି। ଝୁଣା ଏକ ଉଦ୍ଭିଦଜ ପଦାର୍ଥ, ଠିକ୍ ଅଛି। ଅପୁଷ୍ପକ ଉଦ୍ଭିଦରେ ମଞ୍ଜି ଦ୍ୱାରା ବଂଶ ବିସ୍ତାର ହୁଏ, ଏଇଟା ହେଇଯିବ ଭୁଲ। ତେଣୁ ରାଇଟ୍ ଆନ୍ସର ହେଇଯିବ I2Y, ଠିକ୍। କେଉଁଠି ଅଛି I2Y? ଠିକ୍ ଅଛି, ଅପସନ୍ ଏରେ, ତେଣୁ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ରିକେଟ୍ସ ଯଦି ଭିଟାମିନ୍ ଡି ତାହେଲେ ସ୍କର୍ବି କ'ଣ? ଏହା କେଉଁ ପ୍ରକାର ପ୍ରଶ୍ନ ନୁହେଁ, ପ୍ରଶ୍ନ ନୁହେଁ କହିଛି, ଏଇଟା ହେଇଯିବ ଚୟନମୂଳକ ନୁହେଁ। ସମ୍ପର୍କ ସ୍ଥାପନ କରୁଛି, ନିର୍ଦ୍ଦିଷ୍ଟ ଉତ୍ତରମୂଳକ, ବସ୍ତୁନିଷ୍ଠ ମଧ୍ୟ, ଏଇଟା ହେଇଯିବ ଚୟନମୂଳକ ନୁହେଁ। କେଉଁ ଶିକ୍ଷାଦାନ ପ୍ରଣାଳୀ ଶିକ୍ଷାର୍ଥୀ କୈନ୍ଦ୍ରିକ ନୁହେଁ, ଏଇଟା ରାଇଟ୍ ଆନ୍ସର ହେ ପ୍ରଦର୍ଶନ। କାରଣ ପ୍ରଦର୍ଶନ କିଏ କରେ? ଶିକ୍ଷକ କରେ ପ୍ରଦର୍ଶନ, ତେଣୁ ଏଇଟା ଶିକ୍ଷାର୍ଥୀ କେନ୍ଦ୍ରିକ ନୁହେଁ। ଆଜି ପାଇଁ ଏତିକି ରହୁଛି।